ଗୋଟେ ଜିନିଷ ଦେଖିକି ପିଲାମାନେ ଖୁସି ଲାଗିଲା ଯେ ପିଲାମାନେ କୋର୍ସ ଜଏନ୍ କରି କରିକା ଆମର ଓ ଟୁ ବ୍ୟାଚ୍କୁ ରାଇଟ୍ ହେଲା କି ତ ଦେଖିପାରୁଥିବେ ଏଠି 39 ଷ୍ଟୁଡେଣ୍ଟ ଦେଖାଉଛି ତ ତିନିଟା ଷ୍ଟୁଡେଣ୍ଟ ଆଇ ହାଭ୍ ଇଭିନ୍ ଡୋଣ୍ଟ ଆସ୍କ ଦେମ୍ ଟୁ ପୁଟ୍ ଡେୟାର ଫିଡ଼ବ୍ୟାକ୍ ରାଇଟ୍ ଏତେ ଜଲ୍ଦି ମୁଁ ପିଲାମାନଙ୍କୁ କୁହେନି ତ 5 ଷ୍ଟାର ଲେଖା ଦେଇଛନ୍ତି ବିଦ୍ୟା ବେଦାନ୍ତ ସ୍ୱାଇଁ ଡିପି ସାର୍ ଇଜ୍ ବେଷ୍ଟ ଟ୍ୟୁଟର ଫର୍ ମି ଶେଖ ଜାୱେଦ ଇକବାଲ ନାଇସ୍ ବେଚ୍ ସାର୍ ବଣ୍ଟି ପରିଡ଼ା ନାଇସ୍ ସାର୍ ସୋ ଥ୍ୟାଙ୍କ ୟୁ ପିଲାମାନେ ସେମାନେ ତାଙ୍କ ର ଫିଡ଼ବ୍ୟାକ୍ ଦେଇଛନ୍ତି ଇଭେନ୍ ୱିଦାଉଟ୍ ଆସ୍କିଂ ଦେମ୍ ସୋ ବହୁତ ହି ଭଲ ଲାଗିଲା 5 ଷ୍ଟାର ସବୁ ପିଲା ଦେଇଛନ୍ତି ସୋ ଯେତିକି ପରିଶ୍ରମ କରାହଉଛି ପିଲାମାନେ ତାର ତୁମେମାନେ ବେନିଫିଟ୍ସ ଦଉଛ ବହୁତ ହି ଖୁସି ଲାଗିଲା ଏ ଜିନିଷଟା ଦେଖିକି ତ ଯେଉଁ ପିଲାମାନେ ବି ଜଏନ୍ କରିନାହ ବ୍ୟାଚ୍କୁ ୟୁ କ୍ୟାନ୍ ଗୋ ଆଣ୍ଡ ଜଏନ୍ ଦ ବ୍ୟାଚ୍ ଆଉ ଏବେ ତକ୍ ବି ଆମର କୋଟା କମ୍ପ୍ଲିଟ୍ ହେଇନି ଦେଖିପାରୁଥିବ 39 ଷ୍ଟୁଡେଣ୍ଟସ୍ ଅଛି ତ 50 ଷ୍ଟୁଡେଣ୍ଟକୁ ଦିଆହେଇଥିଲା ସୋ ତୁମେମାନେ ଏବେ ବି ଓ 250 ଏଇଟାକୁ ଆମର ଯେଉଁ କୁପନ୍ କୋଡ଼୍ଟାକୁ ୟୁଜ୍ କରିକି 249 ବଦଳରେ 199 20% ଅଫ୍ରେ ପାଇପାରିବ ତ ଜଏନ୍ କରିବା ପାଇଁ www.dpchemistry.in ଏଇଠି ଦେଖିପାରୁଥିବ ସେଇଠି ଯାଇକି ତୁମମାନଙ୍କୁ କୋର୍ସ ଜଏନ୍ କରିବାର ଅଛି ଓକେ ପିଲାମାନେ ଥ୍ୟାଙ୍କ ୟୁ ସୋ ମଚ୍ ଆଣ୍ଡ ଆମେ ବହୁତ ଭଲ ରେଜଲ୍ଟ କରିବା ଟ୍ରଷ୍ଟ ମି ପିଲାମାନେ।